ଆବାସଘର ବଣ୍ଟନରେ ଅନିୟମିତତା। ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଆସୁଛି ଆବାସଘର। ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ। ହିତାଧିକାରୀ ତାଲିକାରୁ ନାମ ଉଭାନ ହୋଇ ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଆସୁଛି ଆବାସ ଯୋଜନା। ଆମେ କହୁଛୁ ବାଲେଶ୍ୱର ସଦର ବ୍ଲକ ସିନ୍ଧିଆ ଗ୍ରାମ ପଞ୍ଚାୟତର କଥା। ଟିକେ ଭଲ କରି ନଜର ପକାନ୍ତୁ ଏହି ଘର ଉପରେ। ସରକାର ଓ ସରକାରୀ ବାବୁ ଓ ପଞ୍ଚାୟତର ସରପଞ୍ଚ ଟିକେ ଆଖି ପୁରାଇ ଦେଖନ୍ତୁ ଏମାନଙ୍କ ଅବସ୍ଥା। ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ରୁଜା ଘରେ ରହୁଥିବା କେଶରପୁର ଅଞ୍ଚଳର କମଳା ଦାସଙ୍କ ପରିବାର। ଏହି ଭଙ୍ଗାରୁଜା ଘରେ 13 ଜଣଙ୍କୁ ନେଇ ଦୈନିକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସେ। ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରୁଥିଲେ ସୁଦ୍ଧା ଆଜି ଯାଏଁ ତାଙ୍କୁ ଘର ଖଣ୍ଡିଏ ମିଳିପାରି ନାହିଁ। ମୁଁ କେବେ ଘର ପାଉନାହିଁ, ମୋର 13 ଜଣ ପରିବାର, ମୁଁ ବହୁତ ହିନ୍ଛିନ୍ ହେଉଛୁ। ଟିକେ ପବନ ହେଲାକୁ, ଟିକେ ମେଘ ହେଲାକୁ ମୁଁ ସ୍କୁଲ ଘରକୁ ମୋ ପରିବାର ଦିନକି ମୁଁ ପଳେଇ ଯାଉଛୁ ଜୀବନ ହାତ କୂଳେ। ସରକାର ମୋ କଥା ବୁଝିଲାନି, ସରପଞ୍ଚ ବି ମୋ କଥା ବୁଝିଲାନି। ଲାଷ୍ଟକୁ ଆମେ ଆତ୍ମହତ୍ୟା କରିବା ଯଦି ଆମ କଥା କେହି ନ ବୁଝିବେ। ଚାଳ ଛିଡ଼ିକି ତଳେ ପଡ଼ିଛି, ଜୁଆରୀ ଖଣ୍ଡେ ବି ମୋତେ କେହି ଦେଉନାହିଁ। ପାଉଁଶ ମେଲେକି ମୁଁ ଖୋରକିକି ମୋ ପରିବାରକି ମୁଁ ଦିନକି ମୋ ଛୁଆ ପିଲାକୁ ରହିଛି, ମୋ ଦୁଃଖ କେହି ଶୁଣୁନାହାନ୍ତି। ଆମ କିଛି ଦେଉନାହାନ୍ତି, ଆମେ ପକେଇଛେ ଫର୍ମ ଫର୍ମ ସବୁ ପକେଇଛେ, ହଁ ଏବେ ବର୍ଷ ଦେବା କି ଆର ବର୍ଷ ଦେବା ଏମିତି କହି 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 ଟୋଟାଲି ଆଉ କିଛି ଦେଉନାହାନ୍ତି। କେତେ ବର୍ଷ ହେଲା ଯାଇ ଏ ଲୋକଟାକୁ ମୁଁ କେତେ ଚାରିଆଡ଼କୁ ବାତ୍ୟା ଫାତ୍ୟାର କେହି ନେଇକି ମୁଁ ଯିମି? ଆମେ ଗରିବ ଲୋକ, ଆମେ ଧନ ଦେଇପାରୁନା, ମାନେ ଆମ କଥା କିଏ ବୁଝିବ? ଇଲେକ୍ସନ୍ ଟାଇମ୍ ହବ, ଏଇ ଦେଇଦେବ ଆମ ଘର ଆମକୁ ଦେଇଦିଅ, ମା ଭାଉଜ କହିକି ଭୋଟ ନେଇ ନେବେ, ତାହେଲେ ଆମେ କିସ କରିବା? ଆବାସ ଘର ବଣ୍ଟନରେ ଅନିୟମିତତା କେବଳ ଯେ କେଶରପୁରରେ ହୋଇଛି ତାହା ନୁହେଁ, ସିନ୍ଧିଆ ପଞ୍ଚାୟତର ବାଲିଆପାଳରେ ଆସିଛି ମଧ୍ୟ ସାଂଘାତିକ ଅଭିଯୋଗ। ଗାଁର ମିନତୀ ମହାଳିକ, ଏ ଚାଳ ଛପର ଓ ପାଲ ଘେରା ଘର ମିନତୀଙ୍କ ପାଇଁ ଏକମାତ୍ର ସାହାରା ପାଲଟିଛି। ମିନତୀଙ୍କ କହିବା କଥା ଏଠାରେ ଦଳୀୟ ଭିତ୍ତିରେ ତାହା ପୁଣି ବଡ଼ବଡ଼ିଆଙ୍କୁ ମିଳୁଛି ଆବାସ ଘର। କେବଳ ବାଲିପାଳର ମିନତୀଙ୍କର ଏହି ଅଭିଯୋଗ ନୁହଁ, ଗାଁର 60 ବର୍ଷର ବୃଦ୍ଧ ମନୋରଞ୍ଜନ ପରିଦେଙ୍କର ମଧ୍ୟ ସମାନ ଅଭିଯୋଗ। ଆଉ 5 ବର୍ଷ ହେଲା ତ କୁହାଉଛୁ ସରପଞ୍ଚକୁ, ଆଉ ତ ଦେଉନାହାନ୍ତି। ଆଉ ଘର ଯେତେ କହିଲାକୁ ବି ସେ ବି ଦେଉନାହାନ୍ତି। ଏଇ ଧନ ଲୋକକୁ ସବୁ ଲୋକ ସବୁ କହିଲାକୁ ବି ଶୁଣୁ ବି ନାହାନ୍ତି। ଆଉ ବନ୍ୟା ହେଲାକୁ ବି ଯାଇକି ସ୍କୁଲରେ ବି ରହିଲି, ସେ ବି ଶୁଣିଲେନି କି ଜରି ଖଣ୍ଡେ ବି ଦେଲେନି କି କିଛି ବି ମିଳିଲାନି କି ଆମର କିଛି ବି ମିଳିଲାନି। ଆବେଦନ କରୁଛୁ, ମୋର ଘର ଭାଙ୍ଗିଛି, ପଲିଥିନ୍ ପାଇଛି RI ଅଫିସରୁ, ଯେ ମୋର ନାଁ ଥିଲା ଆମର ପଞ୍ଚାୟତ ଅଫିସର ଘର ପାଇବା ପାଇଁ, କିଏ ହରଫେର କରିଦେଇଛନ୍ତି, ଆମେ ଏରକୁ ସବୁ କରୁଛନ୍ତି। ମୋର ଘର ଥିଲା, ଏସବୁ କଟାକୁଟି ହେଇକି ହରଫେର କରୁଛନ୍ତି ଆମର ବିରୋଧୀ ଦଳମାନେ। ସଦର ବ୍ଲକ ସିନ୍ଧିଆ ପଞ୍ଚାୟତରେ ଆବାସ ଯୋଜନାରେ ଘର ବଣ୍ଟାଯିବାରେ ଅନିୟମିତତା ବିଷୟରେ ଜାଣିଲା ପରେ ଆମେ ପହଞ୍ଚିଥିଲୁ ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ। ତାଙ୍କୁ ସମସ୍ତ କଥା କହିବା ପରେ BDO ମହୋଦୟା ତୁରନ୍ତ ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଥିଲେ ଓ ଯେଉଁମାନଙ୍କ ନାମ ନେଇ ଆମେ କହିଥିଲୁ ସେମାନଙ୍କର ତୁରନ୍ତ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଯୋଗାଇ ଦେବା ପାଇଁ କହିଥିଲେ। ଆପଣଙ୍କର ଏ ଯେଉଁ ଅଭିଯୋଗ ଆମେ ପାଇଲା ପରେ ବର୍ତ୍ତମାନ ଆମେ ଏଇଟାକୁ କନ୍ସର୍ଣ୍ଣ ଯେ PO ଦ୍ୱାରା ପ୍ରଥମେ ସେ ଲୋକଙ୍କର ଯୋଗ୍ୟ ବାବଦରେ ଟିକେ ତଦନ୍ତ କରିଦେବେ, ଆଉ ତାପରେ ସେମାନଙ୍କର ପ୍ରୋଭିଜନିଂ କେମିତି ଘର ପାଇବା ପାଇଁ କ'ଣ ଅଛି ନା ସେଇଟା ଆମେ ସିଷ୍ଟମରେ ଚେକ୍ କରିବୁ, ସେମାନେ ପାଇବା ପାଇଁ ଯୋଗ୍ୟ କି ନାହିଁ ଆଉ ଲୋକ ଯୋଗ୍ୟ କି ନାହିଁ, ତ ଏଇଟା ଦେଖିଲା ପରେ ଆମେ ନିହାତି ପଦକ୍ଷେପ ନେବା ପାଇଁ। ତେବେ ପ୍ରକୃତ ହିତାଧିକାରୀ ବାରମ୍ବାର ଆବେଦନ କରୁଥିଲା ବେଳେ ତାଲିକାରେ ସେମାନଙ୍କର ନାମ ଉଭେଇଯିବା ତାହା ସରକାରୀ ତ୍ରୁଟି ନା ସରକାରୀ ବାବୁ ଓ ରାଜନେତାଙ୍କ ମଧୁଚନ୍ଦ୍ରିକା? ଯଦି ଜିଲ୍ଲାପାଳ ତଦନ୍ତ କରନ୍ତେ ପ୍ରକୃତ ସତ ପଦାକୁ ଆସନ୍ତା। ବାଲେଶ୍ୱର ସିନ୍ଧିଆ ପଞ୍ଚାୟତରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତି, ଅର୍ଗସ ନ୍ୟୁଜ୍।